नमस्कार सुप्रभात मु ज्योतिर्विद डाक्टर राजकिशोर पाणी आपको स्वागत करुच्ची भाग्य भविष्य लाइक को दर्शक बंधु आपमान प्रश्न आपमान समस्या उपरे हमर कार्यक्रम भाग्य भविष्य आपमान जो प्रश्न रोचे समस्या रोचे ताले स्क्रीन रे फ्लाश होता नंबर रे आपन को कॉल करंतु। कॉल करिया बेले आपन आपनकर सटीक जन्म तारीख जन्म समय एवं जन्म स्थान कहतु। दर्शक बंधु जमीक आपने जानते प्रत्येक दिन आम किसी विषय पर आलोचना करतमान समय शिक्षा वृत्ति चाकरी पर आलोचना करियर पर आलोचना करियर प्रपर एस्टाब्लीशमेंट पाइबा कौन कौन जतक जोग रहा दरकार आलोचना करतमान समय आलोचना करम्पिटेटिव एक्जाम कौन विशेषकर फोकस करेंगे कहीं बहुत समय आज जापारे ना कौन विशेष फोकस करेंगे बैंकिंग ट्राए करेंगे कि सिविल सर्विस ट्राए करेंगे किंवा आपड़ स्टाफ सिलेक्शन ट्राए करेंगे आप डिसीजन नहीं पार ना बहुत समय कन्फ्यूज होती सब जिनको जाना देखते हरस्कोप जिते आप बैंकिंग ट्राए करा इच्छा रखुं देखते हरस्कोप सेकेंड हाउस फिनान्स हाउस इनकम हाउस इलेवेन्थ हाउस जदि बहुत स्ट्रंग अच्छी आप डिसीजन नहीं पारे आप बैंकिंग जब जाऊँच सक्सेस हो पारे बैंकिंग काराग्रह शनि जदि बहुत स्ट्रंग अच्छी फिनान्स काराग्रह बृहस्पति जब स्ट्रंग अच्छी तेज़े एचिवमेंट पाइपारे कि समय देखते प्रेजेन्ट दशा चलुची आपन को वर्तमान दशा जब चलुची नेगेटिव दशा जदि विलंब रोचे आपन को जहाँ भी आपड़ करूँ प्रोसेस आपन को स्लो हो किंतु देखो फ्यूचर जदि आप बैंकिंग सर्विस पाइबापी बहुत भल दशा सेकेंड हाउस लॉर्डर किंवा इलेवेन्थ हाउस लॉर्डर किंवा शनि बृहस्पतिर दशा अंतर्दशा जब आसूँ बहुत भल सर्विस आपर बैंकिंग सर्विस क्राक करेंगे आपड़ बहुत भल पोजिशन मिल पार बैंकिंग सर्विस को जड़े कलर जोड़ सहित कथा हेलो आगे कौन तो विषय रे जानिया पई चाहू छी को विषय रे कोन तो जन्म तारीख जन्म तारीख 2007 डिसेंबर 18 डिसेंबर 2007 समय कोन तो समय 8:35 रु 8:38 दिन की राति सकाळ सकाळ 8:35 आगे 35 रु 38 भीतर अच्छा जन्म स्थान कोन तो जन्म स्थान आगे विश्वनाथपुर अच्छा को डिस्ट्रिक्ट पड़िबो खोर्धा जिला खोर्धा जिला अच्छा कौन जड़े चाहते अपन वो माने बे स्टडी चल छी 9 क्लास पढ़ु छी फ्यूचर कोन हो अच्छा फ्यूचर के लाइन को जीवा को चाहु छी पिला सेंती सर एबे कोन जाना पड़ो 9 क्लास पढ़ु छी केउ लाइन के जीवा को चाहु छी अपन जाने चाहु छंती ता बड़ो बेटा बे मेडिकल कर छी से केते बेले कहू छी मेडिकल केते बेले कोन अच्छा अच्छा ठीक अच्छा के हरसु देखि भा लग्न मकर लग्न लग्नाधिपति शनि आप हरस्कोप 8th हाउस पोजिशन रोचे केतु सहित कंजक्शन करुच्चे लग्नाधिपति जो 8th हाउस पोजिशन रखे केतु सहित कंजक्शन कर डिसीजन लाइफ में किसी ना कि नेगेटिव प्रॉपर्ली डिसीजन नहीं पारना कन्फ्यूज रो समय जेहेतु राशि रोचे मीन राशि उत्तरा भाद्रपद नक्षत्र मीन राशि 26/12 मीन राशि लॉर्ड बृहस्पति आप हरस्कोप 12th हाउस पोजिशन रोचे बृहस्पति बुध सूर्यर कंजक्शन रोचे जेहेतु 12th हाउस रे बहुत पॉजिटिव कंजक्शन रोचे बहुत बड़ा एजुकेशन अच्छी जहाँ भी आपको पढ़ाक चाहिए मैनेजमेंट सेक्टर को जीवाई बहुत भल जो रोचे बृहस्पति आपको एजुकेशन काराग्रह बुध आप मेमोरी काराग्रह जो कंजक्शन करुच्ची विद्या बुद्धि जग रोचे बहुत भल एजुकेशन रही वर्तमान जहाँ भी पढ़ापढ़ी करुच्ची आगे को बहुत भल समय अच्छी 2021 डिसेंबर पर 30 December 2021 पर बहुत भल समय एजुकेशन जहाँ भी करा चाहिए जहाँ भी आपको शिखा चाहिए प्रॉपर्ली जापर गोटे प्रतिकार आप करूँ राइट हैंड रो लिटिल फिंगर रे गोटे पाना पिंधतु बहुत भल रहा फ्यूचर जहाँ भी एजुकेशन करा चाहते ब्लैक कलर को टोटाली एवोड करूँ ग्रीन कलर येलो कलर व्हाइट कलर सिल्वर कलर को अधिका यूज करूँ प्रत्येक शनिवार दिन शिवलिंग में कंचाकर चढ़ात और सतिष्ठित हम पिलार नामक चढ़ात बहुत भल एजुकेशन अच्छी बहुत भल फ्यूचर अच्छी पिलार तो दर्शक बंधु आलोचना करस्कोप विशेष चुक देखुं आपण कंपिटेटिव एग्जाम जब ट्राए कर बहुत समय जापार ना कन्फ्यूज होती विशेषकर कौन फोकस करेंगे जानापी देखते हरस्कोप कौन विशेष जग रोच प्लानेटरी कम्बेसन कौन रोच स्टेप ना चाहते डिसीजन ना चाहते जड़े कलर जोड़ सहित कथा हेलो हेलो आज्ञा नमस्कार नमस्कार कहतु क्या विषय जानवे आज्ञा मु जगतपुर कटकुर कहतली कहतु आप जन्म तारीख मोर 1/6/1999
1-6-1989 ସମୟ କୁହନ୍ତୁ। 10:45 ଦିନ କି ରାତି? ଦିନ ଦିନ ଆଜ୍ଞା ସାର, କଟକ। 10:45 10:45 ଜନ୍ମସ୍ଥାନ କଟକ। କ'ଣ ଜାଣିବାକୁ ଚାହୁଁଛନ୍ତି? ଭାଗ୍ୟ ଭବିଷ୍ୟତ କେମିତି କ'ଣ? ଟିକେ ଭାଗ୍ୟ କ'ଣ ଜାଣିବେ? ବିଶେଷ କରି କ'ଣ ପଢାପଢି ବିଷୟ ଜାଣିବାକୁ ଚାହୁଁଛନ୍ତି କି ମ୍ୟାରେଜ ବିଷୟ ଜାଣିଛନ୍ତି? ବିଜନେସ, ମ୍ୟାରେଜ ବିଷୟ ଜାଣିବାକୁ ଚାହୁଁଛି। ବିଜନେସ କରୁଛନ୍ତି କି ବର୍ତ୍ତମାନ? ନାଇଁ, ସର୍ଭିସ କରୁଛୁ। ଆଚ୍ଛା ଆଚ୍ଛା, ଠିକ ଅଛି। କ'ଣ ସର୍ଭିସ କରୁଛନ୍ତି? ଗଭର୍ଣ୍ଣମେଣ୍ଟ ଜବ୍। ଆଚ୍ଛା ଆଚ୍ଛା, ଠିକ ଅଛି ଆଜ୍ଞା। ହରସ୍କୋପ ଦେଖିବା ପିଲାର ହରସ୍କୋପ। ସିଂହ ଲଗ୍ନ, ଲଗ୍ନାଧିପତି ସୂର୍ଯ୍ୟ ଆପଣଙ୍କ ହରସ୍କୋପରେ 10th ହାଉସ୍ରେ ପ୍ରଶ୍ନ ନେଉଛି। ସୂର୍ଯ୍ୟ ବୃହସ୍ପତି ବୁଧର କଞ୍ଜକ୍ସନ୍ ହେଉଛି, ବହୁତ ପଜିଟିଭ କଞ୍ଜକ୍ସନ୍। 10th ହାଉସ୍ ଜବ୍ ପାଇଁ ପଚାରୁଛନ୍ତି, 10th ହାଉସ୍ ଉପରେ ଫୋକସ୍ କରିବା। 10th ହାଉସ୍ର ଲର୍ଡ ଶୁକ୍ର ଆପଣଙ୍କ ଜାତକରେ 11th ହାଉସ୍ରେ ମଙ୍ଗଳ ସହିତ କଞ୍ଜକ୍ସନ୍ କରୁଛି, ବହୁତ ଭଲ ଯୋଗ ରହୁଛି। ଟେକ୍ନିକାଲି ବହୁତ ଷ୍ଟ୍ରଙ୍ଗ ଅଛି ପିଲା। ବର୍ତ୍ତମାନ ସମୟ ଯାହା ବି ଚାଲିଛି, ଆପଣଙ୍କୁ ଚନ୍ଦ୍ରରେ ଶନି ଚାଲିଛି, ନେଗେଟିଭ ସମୟ ପ୍ରପର୍ଲି ଫୋକସ୍ କରିପାରୁନାହାନ୍ତି। ପଢ଼ାପଢ଼ିରେ ଯାହା ବି ଆପଣ କରୁଛନ୍ତି, ଜବ୍ ଯାହା ବି କରୁଛନ୍ତି, ଅଧିକ ପରିଶ୍ରମ ହେଉଛି, ସେହି ହିସାବ ରିକ୍ୱାର୍ମେଣ୍ଟ ମିଳିପାରୁନାହିଁ, ଫିନାନ୍ସିଆଲି ଗ୍ରୋଥ୍ ମିଳିପାରୁନାହିଁ। ବର୍ତ୍ତମାନ ସମୟ ଯାହା ବି ଚାଲିଛି ନେଗେଟିଭ ସମୟ, ଆଗକୁ ବହୁତ ଭଲ ସମୟ ଅଛି ଆପଣଙ୍କୁ। 2022 ଜାନୁଆରୀ ପରେ ପରେ 29 ଜାନୁଆରୀ 2022 ପରେ ପରେ ଜବ୍ରେ ବହୁତ ଭଲ ଷ୍ଟେବିଲିଟି ମିଳିବ। ଯାହା ବି ଜବ୍ କରୁଛନ୍ତି ବର୍ତ୍ତମାନ, ଯାହା ବି ପ୍ରୋସେସ୍ ହେଉଛି, ଗ୍ରୋଥ୍ ମିଳିପାରିବ ଜବ୍ରେ। ରିକ୍ୱାର୍ମେଣ୍ଟ ଯାହା ବି ରଖୁଛନ୍ତି ଜବ୍କୁ ନେଇକି, ପ୍ରପର୍ ପୋଜିସନ୍, ଫିନାନ୍ସିଆଲ ଗ୍ରୋଥ୍ ମିଳିପାରିବ। ଯେହେତୁ ଆପଣଙ୍କ ରାଶି ରହୁଛି ଅଶ୍ୱିନ ନକ୍ଷତ୍ର ମେଷ ରାଶି 1/1, ଅଶ୍ୱିନ ନକ୍ଷତ୍ର ଲର୍ଡ ଆପଣଙ୍କର କେତୁ, ଲଗ୍ନର ପୋଜିସନ୍ ହେଉଛି ଚନ୍ଦ୍ରକୁ ପୂର୍ଣ୍ଣ ଦୃଷ୍ଟି। ବହୁତ ସମୟରେ କନଫ୍ୟୁଜ୍ ହେଉଛି ପିଲା, କିଛି ନା କିଛି ଡିସିସନ୍ ନେବା ପାଇଁ ଇଏସ୍ ନୋର କମ୍ବିନେସନ୍ ରଖୁଛି, ପ୍ରପର୍ଲି ଡିସିସନ୍ ନେଇପାରୁନାହାନ୍ତି, ବହୁତ ଭୁଲ ଡିସିସନ୍ ନେଇଯାଉଛି ପିଲା। ସେଥିପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗରରେ ଗୋଟେ ପଲ୍ ପିନ୍ଧନ୍ତୁ, ବହୁତ ଭଲ ମାନସିକ ସ୍ଥିତି ରହିବ। ବହୁତ ସମୟରେ ହାଇପର୍ ହୋଇଯାଉଛି ପିଲା, ରାଗ କ୍ରୋଧ ଅଧିକ ଆସୁଛି, ବହୁତ ଶୀଘ୍ର କନ୍ସେନ୍ଟ୍ରେଟ୍ କରିପାରୁନାହିଁ ପ୍ରପର୍ଲି, କିଛି ନା କିଛି ଭୁଲ୍ ଡିସିସନ୍ ମଧ୍ୟ ନେଇଯିବ ପିଲା। ସେଥିପାଇଁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗରରେ ଗୋଟେ ମୁନ୍ ଷ୍ଟୋନ୍ ପିନ୍ଧନ୍ତୁ, ଏବଂ ରାଇଟ୍ ହ୍ୟାଣ୍ଡର ମିଡ଼ିଲ୍ ଫିଙ୍ଗରରେ ହ୍ୱାଇଟ୍ ସେପାର୍ ପିନ୍ଧନ୍ତୁ। ଆପଣଙ୍କର ଜବ୍ ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ଭଲ ରହିବ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ୍ କରନ୍ତୁ, ଏବଂ ପ୍ରତ୍ୟେକ ଦିନ ଶନିଙ୍କ ବୀଜ ମନ୍ତ୍ର ଜପ କରନ୍ତୁ। ଓଂ ଖାଂ ଖିଂ ଘୋଂ ଶ ଶନିଶ୍ୱର ନାମକୁ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ, ଏବଂ ଗ୍ରୀନ୍ କଲର୍, ୟେଲୋ କଲର୍, ସିଲଭର୍ କଲର୍, ରେଡ୍ କଲର୍କୁ ଅଧିକା ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ଆପଣଙ୍କୁ ମିଳିପାରିବ। ତ ଦର୍ଶକ ବନ୍ଧୁ, ଆଲୋଚନା କରୁଛନ୍ତି ଆପଣଙ୍କ ହରସ୍କୋପରେ ଦେଖୁଛନ୍ତି, କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବିଶେଷ କରି ଟ୍ରାଏ କରୁଛନ୍ତି, ଆପଣ ବିଶେଷ କରି କ'ଣ ଫୋକସ୍ କରିବେ? ଆଉ ଜଣେ କଲର୍ ଜଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ, ଆଜ୍ଞା ନମସ୍କାର। ନମସ୍କାର, କୁହନ୍ତୁ, କା ବିଷୟରେ ଜାଣିବେ? ମୁଁ ସମ୍ବରପୁର ବଲଗଡ଼ରୁ କହୁଥିଲି। କୁହନ୍ତୁ ସଞ୍ଜୁତା, ମୋ ଝିଅ ବିଷୟରେ ଜାଣିବାକୁ ଚାହୁଁଛି। ଜନ୍ମ ତାରିଖ କୁହନ୍ତୁ। ହଁ, ଝିଅର 2010 ମସିହା ଜୁନ 13 ତାରିଖ, ରବିବାର ରାତି 10ଟା। ଜୁନ 13, 2010 ରାତି 10ଟା ସମୟ, 2013 ରାତି 10ଟା ସମୟ କୁହନ୍ତୁ, ସ୍ଥାନ କୁହନ୍ତୁ। ବଲଗଡ଼ର ଜନ୍ମ, ମେଡ଼ିକାଲ। କ'ଣ ଜାଣିବାକୁ ଚାହୁଁଛନ୍ତି? ଝିଅର ଭବିଷ୍ୟତ କଥା, ପାଠ ପଢାପଢି କେମିତି ହବ, କ'ଣ ଲାଇନ ଫ୍ୟୁଚର କ'ଣ ରହିବ, କ'ଣ ପଢୁଛି ଝିଅ ବର୍ତ୍ତମାନ? ହଁ, ଝିଅ ବର୍ତ୍ତମାନ 6ଷ୍ଠ ହେଲା ତାର। ଆଚ୍ଛା ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ହରସ ଦେଖିବା ଝିଅର ଆପଣଙ୍କର ଲଗ୍ନ ସିଂହ ଲଗ୍ନ, ଲଗ୍ନାଧିପତି ସୂର୍ଯ୍ୟ ଆପଣଙ୍କ ହରସ୍କୋପରେ 10th ହାଉସ୍ରେ ପ୍ରଶ୍ନ ହେଉଛି, ମଙ୍ଗଳ ସହିତ କଞ୍ଜକ୍ସନ୍ କରୁଛି, ବହୁତ ପଜିଟିଭ କଞ୍ଜକ୍ସନ୍ ହେଉଛି, ହେଲ୍ଥ ମଧ୍ୟ ବହୁତ ଭଲ ରହୁଛି। ଯେହେତୁ ରାଶି ରହୁଛି କର୍କଟ ରାଶି, ଆଶ୍ଲେଷ ନକ୍ଷତ୍ର କର୍କଟ ରାଶି 9/4, କର୍କଟ ରାଶିର ଲର୍ଡ ଆପଣଙ୍କର ଚନ୍ଦ୍ର ଜାତକରେ 12th ହାଉସ୍ରେ ପୋଜିସନ୍ ରଖୁଛି, ଏବଂ ଶନିର ପୂର୍ଣ୍ଣ ଦୃଷ୍ଟିରେ ରହୁଛି, ବହୁତ ମାନସିକ ଅସ୍ଥିରତା ରହୁଛି, ଫିକିଲ୍ ରହୁଛି, ପ୍ରପର୍ଲି ଫୋକସ୍ କରିପାରୁନାହିଁ ପାଠ ପଢ଼ାପଢ଼ିରେ, କନ୍ସେନ୍ଟ୍ରେସନ୍ ଲେକ୍ ରଖୁଛି। ବର୍ତ୍ତମାନ ସମୟ ଯାହା ବି ଚାଲିଛି, ବୁଧରେ ମଙ୍ଗଳ ଚାଲିଛି, ଆଗକୁ ବୁଧରେ ରାହୁ ଚାଲିବ, ନେଗେଟିଭ ସମୟ, କିଛି ନା କିଛି ନେଗେଟିଭ୍ ରହୁଛି, ଓଭର୍ କନ୍ଫିଡେନ୍ସ ଆସିଯାଉଛି, ପ୍ରପର୍ଲି ଫୋକସ୍ କରିପାରୁନାହିଁ, ଅଧିକା ରହୁଛି, ହାଇପର୍ ହୋଇଯାଉଛି, ପ୍ରତ୍ୟେକ କଥାରେ ଚିଡ଼ି ଯାଉଛି, ରାଗି ଯାଉଛି। ବର୍ତ୍ତମାନ ସମୟ ଯାହା ବି ଚାଲିଛି ନେଗେଟିଭ ସମୟ, ଆଗକୁ ବହୁତ ଭଲ ସମୟ ଆସିବ ଆପଣଙ୍କର। 2022 ସେପ୍ଟେମ୍ବର ପରେ ପରେ 20 ସେପ୍ଟେମ୍ବର 2022 ପରେ ପରେ ବହୁତ ଭଲ ଏଜୁକେସନ୍ ରହିବ, ଯାହା ବି ଏଜୁକେସନ୍ କରିବାକୁ ଚାହୁଁଛି, ବହୁତ ଭଲ ଫ୍ୟୁଚର୍ ଅଛି। ଯେହେତୁ ଏଜୁକେସନ୍ର କାରକଗ୍ରହ 5th ହାଉସ୍ର ବୃହସ୍ପତି 11th ହାଉସ୍ରେ ପୋଜିସନ୍ ନେଉଛି, ବୃହସ୍ପତି ଶୁକ୍ର ବୁଧର କଞ୍ଜକ୍ସନ୍ ହେଉଛି, ବହୁତ ଭଲ ଏଜୁକେସନ୍ ଅଛି, ବହୁତ ଭଲ ସର୍ଭିସ୍ ମଧ୍ୟ ପାଇପାରିବ ପିଲା, କିନ୍ତୁ କନ୍ସେନ୍ଟ୍ରେଟ୍ କରିପାରୁନାହିଁ, ଡର ମନ ଭିତରେ ଆସୁଛି, କନ୍ଫିଡେନ୍ସ କମିଯାଉଛି। ସେଥିପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗରରେ ଗୋଟେ ପଲ୍ ପିନ୍ଧନ୍ତୁ, ବହୁତ ଭଲ ମାନସିକ ସ୍ଥିତି ରହିବ, ବହୁତ ଭଲ ଫ୍ୟୁଚର୍ ଅଛି,
ପିଲାର ଏବଂ ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ। ପ୍ରତ୍ୟେକ ଶନିବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ ଏବଂ ସତୀଶ ଦୁବ ପିଲାର ନାମଗୋତ୍ରରେ ଚଢ଼ାନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି ପିଲାର, ବହୁତ ଭଲ ହେଲ୍ଥ ମଧ୍ୟ ରହିବ ପିଲାର। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଗୋଟେ ବ୍ରେକ୍ର, ବ୍ରେକ୍ ପରେ ଆଲୋଚନା ଜାରି ରଖିବା। ବ୍ରେକ୍ ପରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଲୋଚନା କରୁଛନ୍ତି ଯେମିତିକି ଆପଣ ଜାଣିବାକୁ ଚାହୁଁଛନ୍ତି, ବହୁତ ସମୟରେ ଆପଣ କନଫ୍ୟୁଜ୍ ହେଉଛନ୍ତି, ଡିସିସନ୍ ନେଇପାରୁନାହାନ୍ତି ପ୍ରପର୍ଲି କ'ଣ ଫୋକସ୍ କରିବେ, ବିଶେଷ କରି ଆପଣ କ'ଣ ଟ୍ରାଏ କରିବେ, ବ୍ୟାଙ୍କିଂକୁ ଯିବେ କି ସିଭିଲ୍ ସର୍ଭିସ୍ ପାଇଁ ଟ୍ରାଏ କରିବେ କି ମେଡ଼ିକାଲ୍ ପାଇଁ ଟ୍ରାଏ କରିବେ। ଦେଖନ୍ତୁ, ହରସ୍କୋପ୍ରେ ସିଭିଲ୍ ସର୍ଭିସ୍ ପାଇଁ ଆପଣ ଯେତେବେଳେ ଚାହୁଁଛନ୍ତି, ଦେଖନ୍ତୁ UPSCକୁ ଯେତେବେଳେ UPSC ଏକ୍ଜାମ୍କୁ ଯେତେବେଳେ ଚାହୁଁଛନ୍ତି ଲେଖିବା ପାଇଁ, ଦେଖନ୍ତୁ ଆପଣଙ୍କ ଜାତକରେ ଯଦି ସୂର୍ଯ୍ୟ ବୃହସ୍ପତି ବହୁତ ଷ୍ଟ୍ରଙ୍ଗ୍ ଅଛି ଆପଣ ଟ୍ରାଏ କରିପାରିବେ। କିନ୍ତୁ ଦେଖନ୍ତୁ, ସମୟ ଯଦି ପଜିଟିଭ୍ ଚାଲିଛି, ବୃହସ୍ପତି ଏଜୁକେସନ୍ର କାରାଗ୍ରହ ଯେତେବେଳେ ଆପଣ ପଢ଼ୁଛନ୍ତି, ଆପଣ କମ୍ପିଟେଟିଭ୍ ଏକ୍ଜାମ୍କୁ ଲେଖିବାକୁ ଚାହୁଁଛନ୍ତି, ସିଭିଲ୍ ସର୍ଭିସ୍ରେ ଯିବାକୁ ଚାହୁଁଛନ୍ତି, ଯଦି ଦଶା ମିଳୁଛି ବହୁତ ଦିନ ପର୍ଯ୍ୟନ୍ତ ଚାଲିବାର ଯୋଗ ରହୁଛି, ହରସ୍କୋପ୍ରେ ଦଶା ଚାଲିବାର ଅଛି, ତାହେଲେ ଆପଣ କ୍ରାକ୍ କରିବେ। ଯାହା ବି ଚାହୁଁଛନ୍ତି, ରିକ୍ୱାୟାରମେଣ୍ଟ ରଖୁଛନ୍ତି ସିଭିଲ୍ ସର୍ଭିସ୍ରେ କ୍ରାକ୍ କରିବା ପାଇଁ, ସିଭିଲ୍ ସର୍ଭିସ୍ରେ ବହୁତ ଭଲ ସର୍ଭିସ୍ ଏଚିଭ୍ କରିବା ପାଇଁ ପାଇପାରିବେ ଆପଣ। ଆଉ ଜଣେ କଲେ ଯୋଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ଆଜ୍ଞା, ନମସ୍କାର। ଆଜ୍ଞା ନମସ୍କାର, କୁହନ୍ତୁ କାହା ବିଷୟରେ ଜାଣିବେ? ମନୋଜ କହୁଛି ହାଇଦ୍ରାବାଦରୁ, ମୁଁ ସାନ ପୁଅ ବିଷୟରେ ଜାଣେ। କୁହନ୍ତୁ ଜନ୍ମ ତାରିଖ। 6 November 2006 ସମୟ କୁହନ୍ତୁ। ଭୋର 3:27 ଆଜ୍ଞା। ସକାଳ ହେଲେ କେତେ ତାରିଖ ହବ? 6 ଆଜ୍ଞା। ଜନ୍ମସ୍ଥାନ କୁହନ୍ତୁ? ହାଇଦ୍ରାବାଦ। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ? ଲଗ୍ନାଧିପତି ବୁଧ ଆପଣଙ୍କର ସେକେଣ୍ଡ ହାଉସରେ ପୋଜିସନ ହେଉଛି, ଶୁକ୍ର ସୂର୍ଯ୍ୟ ମଙ୍ଗଳ ସହିତ କଞ୍ଜକ୍ସନ୍ କରୁଛି, ବହୁତ ଭଲ ଯୋଗ, ଟେକ୍ନିକାଲି ଅଧିକ ଷ୍ଟ୍ରଙ୍ଗ୍ ଅଛି ପିଲା, ଟେକ୍ନିକାଲ ସେକ୍ଟରକୁ ମଧ୍ୟ ଫ୍ୟୁଚରରେ ଯାଇପାରିବ। ବହୁତ ଭଲ ସମୟ ଚାଲିଛି, ବର୍ତ୍ତମାନ ସମୟ ଯାହା ବି ଚାଲିଛି ନେଗେଟିଭ୍ ସମୟ, ଚନ୍ଦ୍ରରେ ଶନିରେ ରାହୁ ଚାଲିଛି, ଆଗକୁ ବହୁତ ଭଲ ସମୟ ଆସିବ ଆପଣଙ୍କୁ। 2021 August ପରେ ପରେ 27 August 2021 ପରେ ପରେ ବହୁତ ଭଲ ସମୟ ଆସୁଛି ଏଜୁକେସନ୍ ପାଇଁ ଆପଣଙ୍କୁ, ଆଗକୁ ମଧ୍ୟ ବହୁତ ଭଲ ସମୟ ଆସୁଛି। 2021 November ପରେ ପରେ ମଧ୍ୟ 12 November 2021 ପରେ ପରେ ଚନ୍ଦ୍ରରେ ବୁଧ ଆସିବ, ବୁଧ ଆପଣଙ୍କର ଏଜୁକେସନ୍ର କାରାଗ୍ରହ, ମେମୋରିର କାରାଗ୍ରହ, ଅନ୍ତର୍ଦଶ ଚାଲିବ, ବହୁତ ଭଲ ରହୁଛି। ଆଗକୁ ଯାହା ବି ଏକ୍ଜାମିନେସନ୍ ଲେଖିବାକୁ ଚାହୁଁଛନ୍ତି ବହୁତ ପଜିଟିଭ୍ ରହିବ, ଯେହେତୁ ବୁଧ ଆପଣଙ୍କର ଲଗ୍ନାଧିପତି, 10th ଲର୍ଡ଼ ସେକେଣ୍ଡ ହାଉସ୍ରେ ପୋଜିସନ୍ ହେଉଛି, ବୁଧ ଅସ୍ତ ହେଉଛି, କନ୍ସେନ୍ଟ୍ରେଟ୍ କରିପାରୁନାହିଁ, ପିଲାର ମଧ୍ୟ ମେମୋରିରେ କିଛି ନା କିଛି ଅସୁବିଧା ରହୁଛି, ଅଧିକା ପରିଶ୍ରମ କଲାପରେ ମେମୋରାଇଜ୍ କରିପାରିବ, ସେଥିପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ, ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ କ୍ୟାରିୟର୍ ମଧ୍ୟ କରିପାରିବ ପିଲା। ଯେହେତୁ ଭରଣୀ ନକ୍ଷତ୍ର ମେଷ ରାଶି ରହୁଛି, ପିଲାର ଅଧିକା ଏଗ୍ରେସିଭନେସ୍ ରହୁଛି, ଅଧିକା ଷ୍ଟ୍ରେଟ୍ ଫରୱାର୍ଡ଼ ରହୁଛି, ଯାହା ବି ଡିସିସନ୍ ନେଉଛି ପ୍ରପର୍ଲି ନେଇପାରୁନାହିଁ, କିଛି ନା କିଛି କନ୍ଫ୍ୟୁଜନ୍ ପ୍ରତ୍ୟେକ ସମୟ ଲାଗିକି ରହୁଛି। ବର୍ତ୍ତମାନ ସମୟ ଯାହା ବି ଚାଲିଛି ନେଗେଟିଭ୍ ସମୟ, ପ୍ରତ୍ୟେକ ଶନିବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ ପିଲାର ନାମଗୋତ୍ରରେ, ମହାମୃତ୍ୟୁଞ୍ଜୟ ମନ୍ତ୍ରରେ, ଏବଂ ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ। ପ୍ରତ୍ୟେକ ବୁଧବାର ଦିନ ସତୀଶ ଧୂବ ମଧ୍ୟ ଗଣେଶକୁ ଚଢ଼ାନ୍ତୁ, ସଙ୍କଟ ନାଶନ ଗଣପତି ସ୍ତୋତ୍ର କୁହନ୍ତୁ ପିଲାଙ୍କୁ ପ୍ରତ୍ୟେକ ଦିନ ପାଠ କରିବା ପାଇଁ, ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ଏଜୁକେସନ୍ ମଧ୍ୟ ପାଇପାରିବ, ଟେକ୍ନିକାଲ ଲାଇନ୍କୁ ଯାଇପାରିବ, ଇଞ୍ଜିନିୟରିଂ ସେକ୍ଟରରେ ବିଶେଷ କରି ମେକାନିକାଲ ଇଞ୍ଜିନିୟର ହେବାର ଯୋଗ ରହୁଛି, ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମଧ୍ୟ ମିଳିପାରିବ ପିଲାକୁ। ତ ଦର୍ଶକ ବନ୍ଧୁ, ଆଲୋଚନା କରୁଛନ୍ତି ଆପଣଙ୍କ ହରସ୍କୋପ୍ରେ, ଦେଖନ୍ତୁ ହରସ୍କୋପ୍ରେ କିଛି ଯୋଗ ଯଦି ରହୁଛି ସିଭିଲ୍ ସର୍ଭିସ୍ ପାଇଁ, ଯଦି ଆପଣ ଟ୍ରାଏ କରିବାକୁ ଚାହୁଁଛନ୍ତି ହରସ୍କୋପ୍ରେ ଦେଖନ୍ତୁ, ଯେମିତିକି ଆପଣ ଷ୍ଟେଟ୍ ସିଭିଲ୍ ସର୍ଭିସ୍କୁ ଗେନ୍ କରିବାକୁ ଚାହୁଁଛନ୍ତି, OPSC ଲେଖିବାକୁ ଚାହୁଁଛନ୍ତି, ଦେଖନ୍ତୁ ହରସ୍କୋପ୍ରେ ବିଶେଷ କରି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କାରାଗ୍ରହ, ଚନ୍ଦ୍ର ଯଦି ବହୁତ ଷ୍ଟ୍ରଙ୍ଗ୍ ଅଛି, ଚନ୍ଦ୍ର ହରସ୍କୋପ୍ରେ 10th ହାଉସ୍ରେ ପୋଜିସନ୍ ନେଉଛି, କିମ୍ବା ଆପଣଙ୍କୁ 9th ହାଉସ୍ରେ ଉଚ୍ଚ ଅବସ୍ଥା ରହୁଛି, କିମ୍ବା ଲଗ୍ନାଧିପତି କି ଲଗ୍ନରେ ପୋଜିସନ୍ ନେଉଛି, ଶୁଭ ଗ୍ରହଙ୍କର ପ୍ରଭାବ ରହୁଛି, ଗଜକିଶୋର ଯୋଗରେ ଆପଣଙ୍କର ରହୁଛି, ଚନ୍ଦ୍ର 4th, 7th, 10th ହାଉସ୍ରେ ଯଦି ବୃହସ୍ପତି ରହୁଛି ତାହେଲେ ବହୁତ ବଡ଼ ଯୋଗ ରହିବ OPSC ଏକ୍ଜାମ୍କୁ କ୍ରାକ୍ କରିବା ପାଇଁ, ବିଶେଷ କରି OS ଇତ୍ୟାଦି ଆପଣ ପୋଷ୍ଟ ପାଇବା ପାଇଁ ବହୁତ ବଡ଼ ଯୋଗ ରହିବ।
ଓପିଏସ୍ସିରେ ଆପଣ ବିଶେଷ କରି ଯିବା ପାଇଁ ଦେଖନ୍ତୁ। ଚନ୍ଦ୍ର ଆପଣଙ୍କ ଯଦି ପୋଷ୍ଟଙ୍ଗ ଅଛି ତାହେଲେ କନ୍ସେନଟ୍ରେସନ୍ ବହୁତ ଭଲ ରହିବ, ଫୋକସ୍ ମଧ୍ୟ ପ୍ରପର୍ଲି କରିପାରିବେ। ଷ୍ଟେଟ୍ ସିଭିଲ୍ ସର୍ଭିସ୍ରେ ଆପଣ ଫୋକସ୍ କରିବେ, ଆପଣ ଟ୍ରାଏ କରିବେ ଏବଂ ଯାହା ବି ପରିଶ୍ରମ କରିବେ ସକ୍ସେସ୍ ହୋଇପାରିବେ ଫ୍ୟୁଚର୍ରେ। ଆପଣ ଆଉ ଜଣେ କଲେ ଯୋଡ଼ିଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ, ହଁ ହ୍ୟାଲୋ, ନମସ୍କାର ସାର। ନମସ୍କାର, କୁହନ୍ତୁ କାହା ବିଷୟରେ ଜାଣିବେ? କୁହନ୍ତୁ ଜନ୍ମ ତାରିଖ। ଜନ୍ମ ସମୟ କୁହନ୍ତୁ। ରାତି 11:50। ଜନ୍ମ ସ୍ଥାନ କୁହନ୍ତୁ। ଘଟଗାଁ। କଣ ଜାଣିବାକୁ ଚାହୁଁଛନ୍ତି? ମୋ କ୍ୟାରିୟର ବିଷୟରେ ଜାଣିବାକୁ ଚାହୁଁଛି। ମୋର ମାନେ କ୍ୟାରିୟର ଗ୍ରୋଥ କେମିତି ହେବ, ଚାକିରି କେମିତି ଭଲ ଚାକିରି ହେବ? ଆପଣଙ୍କ ରାଶି କୁହନ୍ତୁ। ମିଥୁନ ରାଶି ସାର। ଆଚ୍ଛା, ଚାକିରି ଆପଣ କରୁଛନ୍ତି ବର୍ତ୍ତମାନ? ଆଜ୍ଞା, ହଁ କରୁଛି। ମୁଁ ଗୋଟେ ଡିଲରରେ କାମ କରୁଛି, କମ୍ପାନୀ ଚାକିରି ଦରକାର, କେମିତି ହେବ? ଆଚ୍ଛା ଆଚ୍ଛା, ଠିକ୍ ଅଛି। ଜବ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି? ଆଜ୍ଞା ଆଜ୍ଞା, ଠିକ୍ ଅଛି। ଆଜ୍ଞା, ଆପଣଙ୍କର ସହିତ କିମ୍ବା ଆପଣଙ୍କ ଲଗ୍ନ କନ୍ୟା ଲଗ୍ନ ଲଗ୍ନାଧିପତି ବୁଧ ଆପଣଙ୍କ ରାଶିକପରି ଥାର୍ଡ ହାଉସ୍ରେ ପୋଷଣ ହେଉଛି। ପ୍ରତ୍ୟେକ ସମୟରେ ଅଧିକ ପରିଶ୍ରମ କରୁଛନ୍ତି ଆପଣ। ଜବ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଟେନ୍ଥ ହାଉସ୍କୁ ଫୋକସ୍ କରିବା। ଟେନ୍ଥ ହାଉସ୍ର ଲର୍ଡ଼ ବୁଧ ଆପଣଙ୍କ ରାଶିକପରି ଥାର୍ଡ ହାଉସ୍ରେ ପୋଷଣ ହେଉଛି। ପ୍ରତ୍ୟେକ ସମୟରେ ଜବ୍ରେ କିଛି ନା କିଛି ଟାର୍ଗେଟ୍ ଆପଣଙ୍କୁ ମିଳୁଛି, ଅଧିକ ପରିଶ୍ରମ କରୁଛନ୍ତି, ପରିଶ୍ରମ ହିସାବରେ ଗ୍ରୋଥ୍ ଆପଣଙ୍କୁ ମିଳୁନାହିଁ, ଫିନାନ୍ସିଆଲ୍ ଲସ୍ ହୋଇଯାଉଛି, ଫିନାନ୍ସିଆଲ୍ ଗ୍ରୋଥ୍ ମଧ୍ୟ ମିଳୁନାହିଁ। ବର୍ତ୍ତମାନ ସମୟ ଯାହା ବି ଚାଲିଛି, ବୁଧରେ ଶନି ଚାଲିଛି, ଶନି ଆପଣଙ୍କ ଜାତକରେ ଫିଫ୍ଥ ହାଉସ୍ ସିକ୍ସଥ ହାଉସ୍ର ଲର୍ଡ଼ ଆପଣଙ୍କର ଟୁଏଲ୍ଥ ହାଉସ୍ରେ ରାହୁ ସହିତ କଞ୍ଜକ୍ସନ୍ କରୁଛି। ସର୍ଭିସ୍ରେ ଯାହା ବି ଆପଣ କରୁଛନ୍ତି, ସର୍ଭିସ୍ରେ ବହୁ ସମୟରେ କିଛି ନା କିଛି ଭୁଲ ଡିସିସନ୍ ନେଇଯିବାର ସମ୍ଭାବନା ଅଧିକ ରହୁଛି। ଯାହା ବି ଡିସିସନ୍ ନେଉଛନ୍ତି, ଦେଖି ଚାହିଁ ଡିସିସନ୍ ନିଅନ୍ତୁ, ଦେଖି ଚାହିଁ ଷ୍ଟେପ୍ ନିଅନ୍ତୁ, କାହିଁକିନା ବହୁ ସମୟରେ କିଛି ନା କିଛି ଭୁଲ ଡିସିସନ୍ ନେଇଯିବେ, ସମସ୍ୟା ଭିତରକୁ ଟାଣି ହୋଇକି ଆସିବାର ସମ୍ଭାବନା ଅଧିକ ରହୁଛି ଆପଣଙ୍କ ହରସ୍କୋପ୍ରେ। ବର୍ତ୍ତମାନ ସମୟ ଯାହା ବି ଚାଲିଛି, ବୁଧରେ ଶନିରେ ଶନି ଚାଲିଛି, ନେଗେଟିଭ୍ ସମୟ ଆଗକୁ ବହୁତ ଭଲ ସମୟ ଆସୁଛି ଆପଣଙ୍କୁ। 10 ସେପ୍ଟେମ୍ବର 2021 ପରେ ପରେ ବହୁତ ଭଲ ସମୟ ଆସୁଛି। ଜବ୍ରେ ଯାହା ବି ରିକ୍ୱାୟାରମେଣ୍ଟ ରଖୁଛନ୍ତି ସେହି ହିସାବରେ ମିଳିପାରିବ ଆପଣଙ୍କୁ। ଯେହେତୁ ଟେନ୍ଥ ହାଉସ୍ ଲର୍ଡ ବୁଧ ଆପଣଙ୍କ ହରସ୍କୋପ୍ରେ ଥାର୍ଡ ହାଉସ୍ରେ ପୋଷଣ ନେଉଛି, ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ। ଆପଣଙ୍କର ଫ୍ୟୁଚର୍ ପାଇଁ, ଆପଣଙ୍କର ଜବ୍ ପାଇଁ ବହୁତ ଭଲ ରହିବ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ ଏବଂ ପ୍ରତ୍ୟେକ ଦିନ ରାହୁଙ୍କ ବୀଜ ମନ୍ତ୍ର ଜପ କରନ୍ତୁ। ଓଂ ଭ୍ରାଂ ଭ୍ରିଂ ଭ୍ରୂଂ ସ ରାହବେ ନମଃ ଜପ କରନ୍ତୁ। ପ୍ରତ୍ୟେକ ଦିନ ଆପଣ ଗ୍ରୀନ୍ କଲର୍, ୟେଲୋ କଲର୍, ସିଲଭର୍ କଲର୍ ଏବଂ ଆପଣଙ୍କୁ ହ୍ୱାଇଟ୍ କଲର୍କୁ ଅଧିକ ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ଯାହା ବି ଚାହୁଁଛନ୍ତି ରିକ୍ୱାୟାରମେଣ୍ଟ ରଖୁଛନ୍ତି ଜବ୍କୁ ନେଇକି ପାଇପାରିବେ ଆପଣ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଗୋଟେ ବ୍ରେକ୍ର, ବ୍ରେକ୍ ପରେ ଆଲୋଚନା ଜାରି ରଖିବା। ବ୍ରେକ୍ ପରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଲୋଚନା କରୁଛନ୍ତି ଆପଣ ବିଶେଷ କରି ଯେତେବେଳେ ଚାହୁଁଛନ୍ତି ସିଭିଲ୍ ସର୍ଭିସ୍ ପାଇଁ ଲେଖିବା ପାଇଁ ଆପଣ ଫୋକସ୍ କରୁଛନ୍ତି, ଆପଣଙ୍କୁ ବହୁତ ଭଲ ରହୁଛି, ଆପଣଙ୍କୁ ସିଭିଲ୍ ସର୍ଭିସ୍ରେ ପଢ଼ିବା ପାଇଁ ବହୁତ ଭଲ ଡିସିସନ୍ ନେବାକୁ ଚାହୁଁଛନ୍ତି, ଆପଣ ପ୍ରପର୍ଲି ଫୋକସ୍ କରିବାକୁ ଚାହୁଁଛନ୍ତି। ଆପଣ ଯଦି ଚାହୁଁଛନ୍ତି ସେଣ୍ଟ୍ରାଲ୍ ସିଭିଲ୍ ସର୍ଭିସ୍କୁ କ୍ରାକ୍ କରିବା ପାଇଁ, UPSC ଲେଖିବା ପାଇଁ, ହରସ୍କୋପ୍ରେ ଦେଖନ୍ତୁ ସୂର୍ଯ୍ୟ ଯଦି ବହୁତ ଭଲ ଅଛି, ଆପଣଙ୍କ ବୃହସ୍ପତି ଯଦି ବହୁତ ଭଲ ଅଛି, ସୂର୍ଯ୍ୟ ପ୍ଲସ୍ ବୃହସ୍ପତି ଆପଣଙ୍କୁ UPSCରେ କ୍ରାକ୍ କରିବା ପାଇଁ, ସେଣ୍ଟ୍ରାଲ୍ ସିଭିଲ୍ ସର୍ଭିସ୍କୁ କ୍ରାକ୍ କରିବା ପାଇଁ, ISIFS IRSକୁ ଆପଣ ଗେନ୍ କରିବା ପାଇଁ, ସର୍ଭିସ୍ରେ ବହୁତ ଭଲ ଏଚିଭମେଣ୍ଟ ପାଇବା ପାଇଁ ବହୁତ ଭଲ ଯୋଗ ରହିବ। ହରସ୍କୋପ୍ରେ ଦଶ ଯଦି ଚାଲୁଛି ପ୍ରେଜେଣ୍ଟଲି କିମ୍ବା ଆଗକୁ ଦଶ ଆସିବାର ଅଛି, ବହୁତ ଭଲ ସମୟ ଆସିବାର ଅଛି, ଯାହା ବି ଟ୍ରାଏ କରୁଛନ୍ତି, ଯାହା ବି ଏଫର୍ଟ କରୁଛନ୍ତି ଜାରି ରଖନ୍ତୁ, ବହୁତ ଭଲ ସକ୍ସେସ୍ ପାଇପାରିବେ। ଆପଣ ଯଦି ଡିସିସନ୍ ନେବାକୁ ଚାହୁଁଛନ୍ତି, ବହୁ ସମୟରେ କନଫ୍ୟୁଜ୍ ହେଉଛନ୍ତି, ସିଭିଲ୍ ସର୍ଭିସ୍ ପାଇଁ ଇଚ୍ଛା ରଖୁଛନ୍ତି, ଦେଖନ୍ତୁ ସୂର୍ଯ୍ୟ ଯଦି ଷ୍ଟ୍ରଙ୍ଗ୍ ଅଛି ଆପଣଙ୍କ ହରସ୍କୋପ୍ରେ, ବୃହସ୍ପତି ମଧ୍ୟ ଷ୍ଟ୍ରଙ୍ଗ୍ ଅଛି, ତାହେଲେ ବହୁତ ଭଲ ସିଭିଲ୍ ସର୍ଭିସ୍ରେ ଆପଣ ପୋଜିସନ୍ ପାଇପାରିବେ, ସିଭିଲ୍ ସର୍ଭିସ୍ରେ ମଧ୍ୟ ଉତ୍ତରୋତ୍ତର ଉନ୍ନତି କରିପାରିବେ ଆପଣ। ଜଣେ କଲ ଯୋଡ଼ିଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ସାର୍, ନମସ୍କାର। ନମସ୍କାର, କୁହନ୍ତୁ। ସାର୍, ଦିଦିଙ୍କ ମ୍ୟାରେଜ୍ ପ୍ରୋବ୍ଲେମ୍ ବିଷୟରେ ଟିକେ ଜାଣିବାକୁ ଥିଲା, 2 ବର୍ଷ ହେଲା ମ୍ୟାରେଜ୍ ହେଇପାରୁନି ସାର୍। ଆଚ୍ଛା, କୁହନ୍ତୁ ଜନ୍ମ ତାରିଖ। ସାର୍, 7/11/1992। 7/11/1992 ସମୟ କୁହନ୍ତୁ। ସାର୍, ଅପରାହ୍ନ 4:07। ଜନ୍ମସ୍ଥାନ କୁହନ୍ତୁ। ସାର୍, ବାଙ୍କି। ମ୍ୟାରେଜ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି? ଆଜ୍ଞା ସାର୍। ଆଚ୍ଛା, କେବେଠୁ ମ୍ୟାରେଜ୍ ପାଇଁ ପ୍ରୋସେସ୍ କରୁଛନ୍ତି ଆପଣ? ସାର୍, 2-3 ବର୍ଷ ହେଲାଣି ଟ୍ରାଏ କରୁଛୁ ସାର୍, ଆସୁଛନ୍ତି କଟିଯାଇ ସବୁ, ଏଇ ଟାଇପ୍ର ପ୍ରୋବ୍ଲେମ୍ ରହୁଛି ପୁରା। ଆଚ୍ଛା ଆଚ୍ଛା,
ଠିକ୍ ଅଛି ଆଜ୍ଞା, ଆପଣଙ୍କର ସେ ଦେଖିବା ଆପଣଙ୍କର ଲଗ୍ନ ମେଷ ଲଗ୍ନ, ଲଗ୍ନାଧିପତି ମଙ୍ଗଳ ଆପଣଙ୍କର ସ୍କୋପରେ ଫୋର୍ଥ ହାଉସ୍ରେ ପୋଜିସନ୍ ହେଉଛି ମାଙ୍ଗଲିକ ଅଛନ୍ତି ଆପଣ। ମ୍ୟାରେଜ୍ ପାଇଁ ପଚାରୁଛନ୍ତି ସେଭେନ୍ଥ ହାଉସ୍କୁ ଫୋକସ୍ କରିବା। ସେଭେନ୍ଥ ହାଉସ୍ର ଲର୍ଡ଼ ଶୁକ୍ର ଆପଣଙ୍କ ଜାତକରେ ଏଇଟ୍ ହାଉସ୍ରେ ପୋଜିସନ୍ ହେଉଛି, ରାହୁ ସହିତ କଞ୍ଜକ୍ସନ୍ କରୁଛି, ବୁଧ ସହିତ କଞ୍ଜକ୍ସନ୍ କରୁଛି। ଯେହେତୁ ସେଭେନ୍ଥ ହାଉସ୍ରେ ସୂର୍ଯ୍ୟର ପୋଜିସନ୍ ହେଉଛି, ଶନିର ପୂର୍ଣ୍ଣ ଦୃଷ୍ଟି ମଧ୍ୟ ରହୁଛି ସେଭେନ୍ଥ ହାଉସ୍ ଉପରେ। ବିଳମ୍ବର କାରାଗ୍ରହ ଡିଲେର କାରାଗ୍ରହ ଯେତେବେଳେ ଦୃଷ୍ଟି ରଖୁଛି ସେଭେନ୍ଥ ହାଉସ୍ ଉପରେ, ଏବଂ ଆପଣଙ୍କର ଫିଫ୍ଥ ହାଉସ୍ର ଲର୍ଡ଼ ଉପରେ ନେଗେଟିଭ୍ ରହୁଛି। ପ୍ରତ୍ୟେକ ସମୟରେ ଯାହା ବି ପ୍ରୋସେସ୍ କରୁଛନ୍ତି ଶେଷ ମୁହୂର୍ତ୍ତରେ ହୋଲ୍ଡ ହୋଇଯାଉଛି, ଆଗକୁ ବଢ଼ିପାରୁନାହିଁ। ବର୍ତ୍ତମାନ ସମୟ ଯାହା ବି ଚାଲିଛି ଆପଣଙ୍କର ଶୁକ୍ରରେ ଚନ୍ଦ୍ର ଚାଲିଛି, ନେଗେଟିଭ୍ ସମୟ କଣ୍ଟିନ୍ୟୁ କରୁଛି, ଆଗକୁ ବହୁତ ଭଲ ସମୟ ଅଛି ଆପଣଙ୍କର ମ୍ୟାରେଜ୍ ପାଇଁ। ଦେଖନ୍ତୁ 2021 ଡିସେମ୍ବର ପରେ ପରେ 5 ଡିସେମ୍ବର 2021 ପରେ ପରେ ବହୁତ ଭଲ ସମୟ ଅଛି ମ୍ୟାରେଜ୍ର ସମୟ, କିନ୍ତୁ ନେଗେଟିଭ୍ ରହୁଛି, ଅଧିକା ନେଗେଟିଭ୍ ଯୋଗ ରହୁଛି। ଶନି ନେଗେଟିଭ୍ ଅଛି, ମଙ୍ଗଳ ମଧ୍ୟ ନେଗେଟିଭ୍ ଅଛି, ଶନି ମଙ୍ଗଳର ପୂର୍ଣ୍ଣ ଦୃଷ୍ଟି ରହୁଛି। ସେଥିପାଇଁ କିଛି ନା କିଛି ଆପଣଙ୍କୁ ରହୁଛି ଅସୁବିଧା ରହୁଛି, ପ୍ରପର୍ଲି ଡିସିସନ୍ ନେଇପାରୁନାହାନ୍ତି, ବହୁତ ସମୟରେ କନଫ୍ୟୁଜ୍ ହେଉଛନ୍ତି, ପ୍ରତ୍ୟେକ କାର୍ଯ୍ୟରେ କିଛି ନା କିଛି ବିଳମ୍ବର ସମ୍ମୁଖୀନ ହେଉଛନ୍ତି ଆପଣ। ମ୍ୟାରେଜ୍ ପାଇଁ ମଧ୍ୟ ବର୍ତ୍ତମାନ ସମୟ ନେଗେଟିଭ୍ ଚାଲିଛି, ଗୋଟେ ଚଣ୍ଡୀ ପୂଜା କରନ୍ତୁ। ଚଣ୍ଡୀ ପୂଜାରେ ପତ୍ନୀ ମନୋରମାମ ଦେହି ମନୋବୃତ୍ତାନୁସାରିଣୀ ତାରିଣୀମ ଦୁର୍ଗ ସଂସାରମ ସାଗର ଶିବ କୁଲୋଦ୍ଭବ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୁଟ କରାନ୍ତୁ, ଏବଂ ମଙ୍ଗଳଙ୍କର ଷୋଡ଼ଶୋପଚାର ପୂଜା, ଶନିଙ୍କ ଷୋଡ଼ଶୋପଚାର ପୂଜା କରାଇ ଆପଣ ଦୋଷ ଶାନ୍ତି କରନ୍ତୁ, ଏବଂ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗରେ ୟେଲୋ ସଫେୟାର ପିନ୍ଧନ୍ତୁ। ଆପଣଙ୍କର ମ୍ୟାରେଜ୍ ପାଇଁ, ଆପଣଙ୍କର ଫ୍ୟୁଚର ପାଇଁ ବହୁତ ଭଲ ରହିବ। ଯେହେତୁ ଶନିର ପୂର୍ଣ୍ଣ ଦୃଷ୍ଟି ସେଭେନ୍ଥ ହାଉସ୍ ଉପରେ ରହୁଛି, ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼ କରନ୍ତୁ। ଶନିଙ୍କ ବିଜ ମନ୍ତ୍ର ପ୍ରତ୍ୟେକ ଦିନ ଜପ କରନ୍ତୁ, ଓଂ ଖାଂ ଖିଂ ଖଂସ ଶନୈଶ୍ୱର ନମକୁ ପ୍ରତ୍ୟେକ ଦିନ ଜପ କରନ୍ତୁ, ଏବଂ ବ୍ଲାକ୍ କଲର୍କୁ ଏଭଏଡ଼ କରନ୍ତୁ। ଗ୍ରୀନ୍ କଲର୍, ୟେଲୋ କଲର୍, ସିଲଭର୍ କଲର୍, ହ୍ୱାଇଟ୍ କଲର୍କୁ ଅଧିକା ୟୁଜ୍ କରନ୍ତୁ। ବହୁତ ଭଲ ମ୍ୟାରେଜ୍ ଲାଇଫ୍ ଅଛି ଆପଣଙ୍କର, ବହୁତ ଭଲ ଫ୍ୟୁଚର୍ ମଧ୍ୟ କରିପାରିବେ ଆପଣ। ତ ଦର୍ଶକ ବନ୍ଧୁ, ଆଲୋଚନା କରୁଛନ୍ତି ଆପଣ ଯେତେବେଳେ କମ୍ପିଟେଟିଭ୍ ଏକ୍ଜାମ୍କୁ ଟ୍ରାଏ କରୁଛନ୍ତି ଲେଖିବା ପାଇଁ, ବହୁତ ଷ୍ଟ୍ରଙ୍ଗ୍ କଲ୍ ରହୁଛି ଆପଣଙ୍କର, ବିଶେଷ କରି ସିଭିଲ୍ ସର୍ଭିସ୍କୁ ଯଦି ଲେଖିବାକୁ ଚାହୁଁଛନ୍ତି, କାହିଁକିନା ସିଭିଲ୍ ସର୍ଭିସ୍ ଅଧିକା ଟପ୍ ହୋଇଥାଏ। ଯଦି ଜାତକରେ ଯୋଗ ନାହିଁ, ଯଦି ଲକ୍ ଆପଣଙ୍କୁ ସପୋର୍ଟ କରୁନାହିଁ, ଡେଷ୍ଟିନିର ସପୋର୍ଟ ଯଦି ନାହିଁ, ତାହେଲେ ସିଭିଲ୍ ସର୍ଭିସ୍କୁ କ୍ରାକ୍ କରିବା ପାଇଁ ଅଧିକା ଷ୍ଟ୍ରଗଲ୍ କରିବେ। ନାଇନ୍ଥ ହାଉସ୍ ଦେଖନ୍ତୁ, ନାଇନ୍ଥ ହାଉସ୍ ଯଦି ଷ୍ଟ୍ରଙ୍ଗ୍ ଅଛି, ସିଭିଲ୍ ସର୍ଭିସ୍ ଲେଖିବାକୁ ଚାହୁଁଛନ୍ତି, ଜାତକରେ ସୂର୍ଯ୍ୟ ବହୁତ ଭଲ ଅଛି, ବୃହସ୍ପତି ବହୁତ ଭଲ ଅଛି, UPSC ପାଇଁ ଟ୍ରାଏ କରନ୍ତୁ, ସକ୍ସେସ୍ ହୋଇପାରିବେ। IAS, IFS, IPS ଲେଖନ୍ତୁ, ଆପଣ ବହୁତ ଭଲ ସକ୍ସେସ୍ ହୋଇପାରିବେ। କିନ୍ତୁ ପ୍ରେଜେଣ୍ଟଲି ଆପଣ ଦଶା କ'ଣ ଚାଲୁଛି ଦେଖନ୍ତୁ, ଯଦି ସୂର୍ଯ୍ୟର ଦଶା ଚାଲୁଛି କିମ୍ବା ବୃହସ୍ପତିର ଦଶା ଚାଲୁଛି, ବହୁତ ଦିନ ପର୍ଯ୍ୟନ୍ତ ଚାଲିବାର ଅଛି। ସୂର୍ଯ୍ୟ ସିଂହ ରାଶିରେ କିମ୍ବା ମେଷ ରାଶିରେ ପୋଜିସନ୍ ରଖୁଛି, ଦଶା ଚାଲୁଛି କିମ୍ବା ବୃହସ୍ପତି ଧନୁରାଶିରେ କିମ୍ବା ମୀନ ରାଶିରେ, କର୍କଟ ରାଶିରେ ଉଚ୍ଚ ଅବସ୍ଥାରେ କେନ୍ଦ୍ର ତ୍ରିକୋଣ ରହୁଛି, ଦଶା ଚାଲିବାର ଅଛି, ସକ୍ସେସ୍ ହୋଇପାରିବେ। ବହୁତ କମ୍ ଦିନରେ ମଧ୍ୟ ପୋଜିସନ୍ ପାଇପାରିବେ, ଯାହା ବି ରିକ୍ୱାର୍ମେଣ୍ଟ ରଖୁଛନ୍ତି ଜବ୍କୁ ନେଇକି, ପ୍ରତ୍ୟେକ ସମୟରେ ମିଳିପାରିବ ଆପଣଙ୍କୁ, ଅଧିକା ପରିଶ୍ରମ କରିବାକୁ ପଡ଼ିବ ନାହିଁ, କାହିଁକିନା ଭାଗ୍ୟର ସପୋର୍ଟ ମିଳିପାରିବ ଆପଣଙ୍କୁ। ପ୍ରତ୍ୟେକ କାର୍ଯ୍ୟ ଯାହା ବି ଆପଣ କରିବେ, ଭାଗ୍ୟର ସପୋର୍ଟ ନହେଲେ ସକ୍ସେସ୍ ହୋଇପାରିବେ ନାହିଁ। ସିଭିଲ୍ ସର୍ଭିସ୍ ଯେହେତୁ ବହୁତ ବଡ଼ ଆକାରରେ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ, ବହୁତ ଟପ୍ ଏକ୍ଜାମ୍, ସେଥିପାଇଁ ଦେଖନ୍ତୁ ଭାଗ୍ୟର ସପୋର୍ଟ ଯେତେ ରହୁଛି। ନାଇନ୍ଥ ହାଉସ୍ରେ ବେନିଫିକ୍ ପ୍ଲାନେଟ୍ ରହୁଛନ୍ତି, ନାଇନ୍ଥ ହାଉସ୍ର ଲର୍ଡ଼ ଲଗ୍ନର ପୋଜିସନ୍ ନେଉଛି, ଯାହା ବି ଟ୍ରାଏ କରୁଛନ୍ତି, ଯାହା ବି ଏଫୋର୍ଟ କରୁଛନ୍ତି ସିଭିଲ୍ ସର୍ଭିସ୍ ପାଇଁ, ବହୁତ ସକ୍ସେସ୍ ହୋଇପାରିବେ। ଏସବୁ ଯୋଗକୁ ଆଲୋଚନା କରୁଛନ୍ତି, ଆସନ୍ତାକାଲି ମଧ୍ୟ ଆଲୋଚନା କରିବ ଅନ୍ୟ କିଛି ଯୋଗ ବିଷୟରେ। ଯଦି ଜାତକରେ ରହୁଛି କ'ଣ ଫୋକସ୍ କରିବେ ଆପଣଙ୍କୁ କମ୍ପିଟେଟିଭ୍ ଏକ୍ଜାମ୍ରେ, କ'ଣ ବିଶେଷ କରି ଲେଖିବେ ଟ୍ରାଏ କରିବେ, ଆଲୋଚନା କରିବା ଆସନ୍ତାକାଲି। ଆଜି ସମୟ ହୋଇଯାଇଛି, ରହୁଛି, ନମସ୍କାର।